ମନ୍ଥର ଗତିରେ ରାଜ୍ୟର ପ୍ରଥମ ରକ୍ ଗାର୍ଡେନ୍, ଧାର୍ଯ୍ୟ ସମୟ ପରେ ବି ସରୁନି ନିର୍ମାଣ କାମ। ନିର୍ମାଣରେ ବିଳମ୍ବକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ରାଜ୍ୟର ପ୍ରଥମ ତଥା ଦେଶର ଦ୍ୱିତୀୟ ଅତ୍ୟାଧୁନିକ ରକ୍ ଗାର୍ଡେନ୍ ବ୍ରହ୍ମପୁରରେ ନିର୍ମାଣ ହେଉଛି। 2019 ମସିହା ଡିସେମ୍ବର ମାସରେ ଏହି ରକ୍ ଗାର୍ଡେନ୍ର କାର୍ଯ୍ୟ ଆରମ୍ଭ ହୋଇଥିଲା। 8 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ରହ୍ମପୁରର ଆମ୍ବପୁଆଠାରେ ପ୍ରାୟ 9 ଏକର ସ୍ଥାନରେ ଏହି ରକ୍ ଗାର୍ଡେନ୍ କାର୍ଯ୍ୟ ଚାଲିଛି। ଚଣ୍ଡିଗଡ଼ ପରେ ଦ୍ୱିତୀୟ ରକ୍ ଗାର୍ଡେନ୍ ନିର୍ମାଣ ହେଉଛି ବ୍ରହ୍ମପୁରରେ। ଅକ୍ଟୋବର 2020 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷର ଯୋଜନା ଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ 50% କାମ ମଧ୍ୟ ସରିନାହିଁ, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ ପାଇଁ ସେ ଗାର୍ଡେନ୍କୁ ମାନେ ଏତେ ମନ୍ଥର ଗତିରେ ସେ କାମ ଚାଲିଛି କିଛି ବୁଝା ପଡ଼ୁନି। ହଁ, ଏବେ ତ କେନ୍ଦ୍ରରୁ ନରେନ୍ଦ୍ର ମୋଦି ଦେଖୁଛନ୍ତି ହଜାର ହଜାର କୋଟି ଟଙ୍କା ପଠାଉଛନ୍ତି, ଏବେ ବର୍ତ୍ତମାନ ଦେଖିବେ କାନ୍ଥବାଡ଼ ସୁଦ୍ଧାରୁ ମାନେ ରୋଡ୍ ସାଇଡ୍ କର୍ଣ୍ଣର୍ରେ ମଧ୍ୟ ବର୍ତ୍ତମାନ ପାର୍କିଂ ଭଳିଆ କରାଚାଲିଛି, କିନ୍ତୁ ସେ ରକ୍ ଗାର୍ଡେନ୍ଟା କ'ଣ ପାଇଁ କାମ ହୋଇପାରୁନି, କ'ଣ ପାଇଁ ସେ ବନ୍ଦ କରିଛନ୍ତି ସେ ତାଙ୍କୁ ଜଣା। ହଁ, କିନ୍ତୁ ପବ୍ଲିକ ହିସାବରେ ଆମେ ଡିମାଣ୍ଡ କରୁ ଯେ ସେଟା ଯେତେ ଶୀଘ୍ର ଭଲ ମାନେ ଯେତେ ଶୀଘ୍ର ତିଆରି ହୋଇଯିବ, ଲୋକମାନେ ତା'ର ବେନିଫିଟ୍ ପାଇବେ, ଆଉ ଏରିଆ ମଧ୍ୟ ସୌନ୍ଦର୍ଯ୍ୟକରଣ ହେବ ବା ସବୁକିଛି ମାନେ ବ୍ରହ୍ମପୁର ମଧ୍ୟ ଡେଭଲପ୍ ହେବ। ରକ୍ ଗାର୍ଡେନ୍ ମଧ୍ୟ 8 କୋଟି 8.5 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ଏଇଟା ମଧ୍ୟ ଗଲା 5 ବର୍ଷ ହେଲା ସରକାର ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଘାସ ଦୁବ ଛଡ଼ା ଆଉ କିଛି ନାହିଁ। ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଯେଉଁ ସବୁ ଘୋଷଣା କରୁଛନ୍ତି ସେଇଟା କେବଳ ଫାଇଲ୍ ପତ୍ରରେ କାମଟା ସୀମିତ ନ ରଖିକି ବା କେବଳ ଭାଷଣବାଜିରେ ସୀମିତ ନ ରଖିକି ଏଇଟାକୁ କାର୍ଯ୍ୟରେ ପରିଣତ କରନ୍ତୁ, ଆଉ ତୁରନ୍ତ ବ୍ରହ୍ମପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ତାକୁ ପୂରଣ କରନ୍ତୁ। ରକ୍ ଗାର୍ଡେନ୍ ବେଶ ଆକର୍ଷଣୀୟ, ସାଙ୍ଗକୁ ଅତ୍ୟାଧୁନିକ ହେବାର ଯୋଜନା ରହିଛି। ଲୋକଙ୍କ ପାଇଁ ଏମ୍ପି ଥିଏଟର, ଫୁଡ୍ କୋର୍ଟ, ୱାଟର ଫାଉଣ୍ଡେସନ, ସାଇକେଲ ଟ୍ରାକ୍, ବସିବା ପାଇଁ ଓପନ୍ ଅଡିଟୋରିୟମ, ତା ସହିତ ଫୁଲ ବଗିଚାର ବ୍ୟବସ୍ଥା କରାଯାଇଛି। ତେବେ କାର୍ଯ୍ୟର ମନ୍ଥର ଗତିକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କୋଭିଡ୍ ଯୋଗୁଁ ବିଳମ୍ବ ହୋଇଛି। ଆସନ୍ତା ଜୁନ୍ ଜୁଲାଇ ସୁଦ୍ଧା କାମ ଶେଷ ହୋଇଯିବ, ବ୍ରହ୍ମପୁରବାସୀଙ୍କୁ ସମର୍ପଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ତେବେ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଅନୁରୋଧ କରିଥିଲେ ସହରବାସୀ। ଆମର ରକ୍ ଗାର୍ଡେନ୍ର ପାଖାପାଖି 60-70% କାମ ସାରିଯାଇଛି, ବାକି ମେନ୍ଲି ଏବେ ଫିନିସିଂ ୱାର୍କ, ଲ୍ୟାଣ୍ଡସ୍କେପିଂ ୱାର୍କ ଅର୍ କିଛିଟା ସିଭିଲ୍ ୱାର୍କ ବାକି ଅଛି। ତ ଚେଷ୍ଟା ରହିବ କି ଆମର ଜୁନ୍ ଏଣ୍ଡ ସୁଦ୍ଧା ଏଇ କାମ ପୁରାପୁରି ସାରିକି ଜୁଲାଇ ମାସରେ ଏହାକୁ ପବ୍ଲିକ ପାଇଁ, ଆମର ସମସ୍ତ ବ୍ରହ୍ମପୁରବାସୀଙ୍କ ପାଇଁ ଲୋକାର୍ପଣ କରିବୁ। କେବେ ସରିବ ରକ୍ ଗାର୍ଡେନ୍ର ନିର୍ମାଣ କାମ, ଆଉ କେବେ ରାଜ୍ୟକୁ ମିଳିବ ପ୍ରଥମ ରକ୍ ଗାର୍ଡେନ୍, ରହିଲା ଅପେକ୍ଷା। ରେଶମ ସହର ବ୍ରହ୍ମପୁରର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାରଙ୍କ ତରଫରୁ ନିର୍ମାଣ କରାଯାଉଛି ବ୍ରହ୍ମପୁରଠାରେ ରାଜ୍ୟର ପ୍ରଥମ ରକ୍ ଗାର୍ଡେନ୍, କିନ୍ତୁ ବର୍ତ୍ତମାନ ସମୟରେ ରକ୍ ଗାର୍ଡେନ୍ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଦେଖାଯାଉଛି ଅହେତୁକ ବିଳମ୍ବ, ଯାହାକୁ ନେଇକି ସହରବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦେଖିବାର କଥା ଏହି ରକ୍ ଗାର୍ଡେନ୍ ଆଉ କେତେ ଦିନ ଲାଗିବ, କେବେ କାର୍ଯ୍ୟକାରୀ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।